ଇଞ୍ଜିନିୟରିଂର ସବୁଠାରୁ ପୁରୁଣା ଓ ବ୍ୟାପକ ବିଷୟ ମଧ୍ୟରୁ ମେକାନିକାଲ ଇଞ୍ଜିନିୟରିଂ ଅନ୍ୟତମ। ଆମେ ଆମ ଜୀବନରେ ବ୍ୟବହାର କରୁଥିବା ପ୍ରତିଟି ମେସିନ୍ ପଛରେ ରହିଛି ଜଣେ ମେକାନିକାଲ ଇଞ୍ଜିନିୟରିଂଙ୍କ ନିରବଚ୍ଛିନ୍ନ ସାଧନା। ମେକାନିକାଲ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ମେସିନ୍ ନିର୍ମାଣ ଆଦି ବିଷୟରେ ବିସ୍ତୃତ ଜ୍ଞାନ ଅଧ୍ୟୟନ କରାଯାଏ। ମେକାନିକାଲ ଉପକରଣ ସହିତ ମେଡିକାଲ ଉପକରଣ, ଖେଳ ସମ୍ପର୍କୀୟ ଉପକରଣ, ଅଟୋମୋବାଇଲ, ରୋବୋଟ ଆଦି ଉପକରଣଗୁଡ଼ିକୁ ମେକାନିକାଲ ଇଞ୍ଜିନିୟରମାନେ ହିଁ ଡିଜାଇନ୍ କରିଥାନ୍ତି। ମଣିଷର କାମକୁ ଲାଘବ କରିବା ପାଇଁ ଦୈନନ୍ଦିନ ଜୀବନରେ ଯେତେ ଯେତେ ନୂଆ ନୂଆ ଉପକରଣ ବଜାରକୁ ଆସୁଛି ସେଥିରେ ଜଣେ ମେକାନିକାଲ ଇଞ୍ଜିନିୟରିଂଙ୍କ ବଡ଼ ଯୋଗଦାନ ରହିଥାଏ। ପାୱାର ପ୍ଲାଣ୍ଟ ଇଞ୍ଜିନିୟରିଂ, HBS ମେଟ୍ରୋଲୋଜି, କ୍ୱାଲିଟି କଣ୍ଟ୍ରୋଲ, ପ୍ରଡକ୍ସନ ଇଞ୍ଜିନିୟରିଂ, ମେଣ୍ଟେନାନ୍ସ ଇଞ୍ଜିନିୟରିଂ ଓ ମାନୁଫ୍ୟାକ୍ଚରିଂ ଇଞ୍ଜିନିୟରିଂ ଆଦି ଏଥିରେ ସାମିଲ ରହିଛି। ଏହି ପାଠ୍ୟକ୍ରମରେ ଡିଗ୍ରୀ ହାସଲ କରିବା ପରେ ଭଲ ନିଯୁକ୍ତି ସୁଯୋଗ ରହିଛି। ତ ଜଣେ ଇଞ୍ଜିନିୟରିଂ ହେବା ପାଇଁ କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା, ଚାଲନ୍ତୁ ଆଲୋଚନା କରିବା। ଯୋଗ୍ୟତା ଦଶମ ତଥା ଦ୍ୱାଦଶ ପରେ ମେକାନିକାଲ ଇଞ୍ଜିନିୟରିଂରେ ପଲିଟେକ୍ନିକ୍ କିମ୍ବା ଡିପ୍ଲୋମା କରିପାରିବେ। ଏହି କୋର୍ସର ଅବଧି 3 ବର୍ଷ। ପୁଣି ଦ୍ୱାଦଶ ପରେ ଅର୍ଥାତ୍ ବିଜ୍ଞାନ ଷ୍ଟ୍ରିମ୍ ରଖିଥିଲେ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ କରିବାର ସୁବିଧା ରହିଛି। ବିଟେକ୍ ପରେ ଏହି କ୍ଷେତ୍ରରେ ଏମ୍ଟେକ୍ କରିପାରିବେ। ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ପଢ଼ିବା ପାଇଁ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାସ୍ କରିବାକୁ ହୁଏ। ନିଯୁକ୍ତି ସୁଯୋଗ ଏବେ ମଣିଷ ମେସିନ୍ ଯୁଗରେ ଜୀବନ ନିର୍ବାହ କରୁଛି। ଏହି ଦୃଷ୍ଟିରୁ ମେକାନିକାଲ ଇଞ୍ଜିନିୟରିଂଙ୍କ ଚାହିଦା ବେଶୀ, ସେଥିପାଇଁ ସେମାନଙ୍କ ପାଇଁ ନିଯୁକ୍ତିର ଅଭାବ କେବେ ନଥାଏ। ଅଧିକାଂଶ ମେକାନିକାଲ ଇଞ୍ଜିନିୟରିଂକୁ କ୍ୟାମ୍ପସ୍ ସିଲେକ୍ସନ, ଭଲ ତଥା ନାମିଦାମୀ କମ୍ପାନୀରେ କାମ କରିବାର ସୁଯୋଗ ମିଳିଥାଏ। ଏ କ୍ଷେତ୍ରରେ ଉଭୟ ସରକାରୀ ଓ ଘରୋଇ କମ୍ପାନୀରେ ବି ଚାକିରି ଉପଲବ୍ଧ। ସରକାରୀ ଚାକିରି କରିବାକୁ ଇଚ୍ଛୁକ ଥିବା ମେକାନିକାଲ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନଙ୍କ ପାଇଁ DRDO, NTPC, ଅଏଲ୍ ଇଣ୍ଡିଆ, ଇସ୍ରୋ, କୋଲ୍ ଇଣ୍ଡିଆ ଆଦି ନିଯୁକ୍ତି ସୁଯୋଗ ରହିଛି। ସେହିଭଳି ଟାଟା ମୋଟର୍ସ, ବାଜାଜ ଅଟୋ, ହୋଣ୍ଡା ମୋଟର୍ସ କମ୍ପାନୀ ଆଦି ଘରୋଇ କମ୍ପାନୀଗୁଡ଼ିକରେ କାର୍ଯ୍ୟ କରିପାରିବେ। ଏକ୍ସରେକ୍ସ ଇଞ୍ଜିନିୟରିଂ, ମେଣ୍ଟେନାନ୍ସ ଇଞ୍ଜିନିୟରିଂ, ମେଟ୍ରୋଲୋଜି ଇଞ୍ଜିନିୟରିଂ, ନ୍ୟୁକ୍ଲିୟର ଇଞ୍ଜିନିୟରିଂ, ପେଟ୍ରୋଲିୟମ ସେଲ୍ସ ଇଞ୍ଜିନିୟରିଂ ଭାବେ କାର୍ଯ୍ୟ କରିପାରିବେ। ରାଜ୍ୟ ଓ ଦେଶରେ ଥିବା ପ୍ରମୁଖ ଶିକ୍ଷାନୁଷ୍ଠାନଗୁଡ଼ିକ କ'ଣ ରହିଛି? ସିଭିରମନ ଗ୍ଲୋବାଲ ୟୁନିଭର୍ସିଟି ଭୁବନେଶ୍ୱର, ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱର, ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱର, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା, ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବମ୍ବେ, ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଦିଲ୍ଲୀ। ସେହିଭଳି ଓଡ଼ିଶା ଏବଂ ଭାରତରେ ଅନେକଗୁଡ଼ିକ ପ୍ରମୁଖ ଶିକ୍ଷାନୁଷ୍ଠାନ ରହିଛି। ତ ଚାଲନ୍ତୁ ଦେଖିବା ଯେ ଆପଣମାନଙ୍କର ରୋଜଗାର କ'ଣ ହେବ। ମୁଖ୍ୟତଃ ଶିକ୍ଷାଗତ ଯୋଗ୍ୟତା ତଥା କମ୍ପାନୀ ଉପରେ ମେକାନିକାଲ ଇଞ୍ଜିନିୟରିଂଙ୍କ ପାରିଶ୍ରମିକ ନିର୍ଭର କରେ। ତେବେ IIT ମେକାନିକାଲ ଇଞ୍ଜିନିୟରିଂ କରିଥିଲେ ପାରିଶ୍ରମିକ ଭଲ ମିଳିଥାଏ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏମାନଙ୍କୁ 20,000-25,000 ଦରମା ମିଳିଥାଏ। ଅଭିଜ୍ଞତା ବଢ଼ିବା ସହ ପାରିଶ୍ରମିକ ମଧ୍ୟ ସେ ଅନୁସାରେ ବଢ଼େ। ମେକାନିକାଲ ଇଞ୍ଜିନିୟରିଂ ଗୋଟେ ବେଷ୍ଟ କ୍ୟାରିୟର ଅପସନ୍ ରହିଛି।